नमस्कार जय जगन्नाथ वेलकम टू आवर यूट्यूब चैनल। आज हूँ भालुकुंड सेकेंड पाड़ी फेरी भालुकुंड फुल रोला तो चलू तो बुलवा भालुकुंड पाखे आस आस बच्चा पाटी कैमरा अगर आसबनी वाली no. No, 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 no.
ଦିଟା ବୁନ୍ଦି ଆଉ ଚାରିଟା ସେଉ ଆଉ ଦିଟା ଉଖୁଡ଼ା କମ୍ପ୍ଲେନ୍ କର ବଡ଼ ଔଷଧ ପାଖରେ। ପଡ଼ିଛି କାଜୁ ପଡ଼ିଛି ବୁନ୍ଦି ପଡ଼ିଛି ସେଉ ପଡ଼ିଛି ଆଉ କଣ ଫଟୋରେ ତ ଦେଖିଥିବେ ଫଟୋରେ ତ ଦେଖିଥିବେ ନା ଫଟୋ ଦେଖିଦେବୁ ଆଉ କାଞ୍ଚନ ପଡ଼ିଲେ ଆମ ଘରେ ଭେଣ୍ଡି ପକେଇ ଦେଉଛି ଆର୍ଥର ଆଉ ଏଥରକ ଠିକ୍ ହେଇଛି ରେ ଭୋଗ ଓ ମାଇ ଗଡ୍ ଗୋଟେ ଚୋରି ପାଇଯାଇଛି ବସନ୍ତର